ପିଲାଟି ଦିନରୁ ତା'ର ଫୁଟବଲ ଖେଳିବାକୁ ବହୁତ ପସନ୍ଦ ଥିଲା। ତା ମନରେ ଏକ ସ୍ୱପ୍ନ ଥିଲା, ସେ ଦିନେ ଗୋଟେ ବଡ଼ ଫୁଟବଲ ପ୍ଲେୟାର ହେବ। ଆଉ ଏଇ ସ୍ୱପ୍ନକୁ ପୁରା କରିବାକୁ ତା ବାପା ତାକୁ ପୁରା ସମର୍ଥନ ଦେଉଥିଲେ। ଜନ୍ମରୁ ମାଆକୁ ହରାଇଥିବା ସେ ପିଲାଟିର ତା ବାପା ହିଁ ସବୁକିଛି ଥିଲେ। ତା ପାଠପଢ଼ା, ତା ଫୁଟବଲ ଖେଳ, ସେଥିପାଇଁ ଦରକାର ଟ୍ରେନିଂ, ଫୁଡ୍ ସପ୍ଲିମେଣ୍ଟ, ଏନର୍ଜି ଡ୍ରିଙ୍କ୍ସ, ସୁ, ଯାହା ବି ଦରକାର ତା ବାପା ଯେତେ କଷ୍ଟ ପଢ଼ୁ ପଛି ଯୋଗାଡ଼ କରୁଥିଲେ। ପିଲାଟି ବଡ଼ ହେଲା, ହାଇସ୍କୁଲରେ ପଢ଼ିଲା। ହାଇସ୍କୁଲ ଲେଭେଲର ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ତାଙ୍କ ସ୍କୁଲର ସେ କ୍ୟାପ୍ଟେନ ହେଲା। ସେ ଖେଳୁଥିବା ପ୍ରତିଟି ମ୍ୟାଚ୍ ତା ବାପା ଯାଇକି ଦେଖୁଥିଲେ। ଷ୍ଟାଡିୟମ ସିଟ୍ରେ ତା ବାପାଙ୍କୁ ଦେଖିଦେଇ ତା ଭିତରେ ଗୋଟେ ଅଲଗା ଜୋସ୍ ଆସିଯାଉଥିଲା। ତା ନେତୃତ୍ୱରେ ତାଙ୍କ ଟିମ୍ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି ଚାଲିଥିଲା। ସବୁ ମ୍ୟାଚ୍ରେ ସେ ଗୋଲ୍ ପରେ ଗୋଲ୍ ଦେଇ ଚାଲିଥିଲା। ଆଉ ପ୍ରତିଟି ଗୋଲ୍ ପରେ ଷ୍ଟାଡିୟମରେ ବସିଥିବା ତା ବାପାଙ୍କୁ ଚାହିଁବାକୁ ସେ ଭୁଲୁନଥିଲା। ଶେଷରେ ଆସିଲା ଫାଇନାଲ ମ୍ୟାଚ୍। ଏଇ ମ୍ୟାଚ୍ ଜିତିଲେ ତାଙ୍କ ସ୍କୁଲ ରାଜ୍ୟସ୍ତରୀୟ ଚାମ୍ପିୟନ ହେବ, ଆଉ ତାପରେ ଦିଲ୍ଲୀ ଯିବ, ସେଠି ଜାତୀୟ ସ୍ତରରେ ଖେଳିବେ। ଠିକ୍ ସମୟରେ ମ୍ୟାଚ୍ ଆରମ୍ଭ ହେଲା, ଆଉ ତାଙ୍କ ଦଳ 3-1 ଜିତିଗଲା। ସେ ତିନିଟା ଗୋଲ୍ରୁ ସେ ପିଲାଟି ଦେଇଥିଲା 2 ଗୋଲ୍, ଆଉ ତା ଗୋଲ୍ ପରେ ତା ବାପା ଷ୍ଟାଡିୟମରେ ଠିଆ ହୋଇ ତାଳି ମାରିବା ସହ ନାଚି ଉଠୁଥିଲେ। ଖେଳ ସରିଲା ପରେ ତା ଦଳର ସବୁ ଖେଳାଳି ତାକୁ କାନ୍ଧରେ ବସେଇ ନାଚିବାକୁ ଲାଗିଲେ। ସେ କାନ୍ଧରୁ ତଳକୁ ଆସିଲା ପରେ ତାଙ୍କ ଫୁଟବଲ ଟିମ୍ର କୋଚ୍ ତା ପାଖକୁ ଆସିଲେ ଆଉ କହିଲେ, ବାବୁରେ, ତତେ ଗୋଟେ ବହୁତ ଦୁଃଖର ଖବର ଦେବାର ଅଛି। ଖେଳ ମଝିରେ ମୋ ପାଖକୁ ସେ ଖବର ଆସିଯାଇଥିଲା, କିନ୍ତୁ ମୁଁ ତତେ ଜାଣିକି ଦେଲିନି, ସରି। ତା କାନ୍ଧରେ ହାତ ରଖି ଧୀର ଆଉ କୋହଭରା ସ୍ୱରରେ କୋଚ୍ କହିଲେ, ତୋ ବାପା ଆଉ ଏ ଦୁନିଆରେ ନାହାନ୍ତି। ମ୍ୟାଚ୍ ଦେଖିବାକୁ ଆସୁଥିଲା ବେଳେ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହୋଇଯାଇଥିଲା। ପିଲାଟି ହତବାକ ହେଇ ଷ୍ଟାଡିୟମରେ ସେ ଚେୟାରକୁ ଅନେଇଲା, ଯେଉଁଠି ତା ବାପା ବସି ପୁରା ମ୍ୟାଚ୍ ତାକୁ ଉତ୍ସାହିତ କରୁଥିଲେ। ଏବେ କିନ୍ତୁ ସେ ଚେୟାରରେ ତା ବାପା ନଥିଲେ। ଜୀବନର କେତେ ରଙ୍ଗ। ଆର୍ ଜି ସଂଗ୍ରାମଙ୍କ ସହ ପ୍ରତ୍ୟେକ ବୁଧବାର ରାତି 9 ରେ।